ଆପଣଙ୍କ ଘରେ ବି ବିପି ପେସେଣ୍ଟ ଥିବେ, ମୁଁ ନିଜେ ହାଇ ବ୍ଲଡ୍ ପ୍ରେସର, ମୋତେ ମୋ ଭାଇଙ୍କୁ ହାଇ ବ୍ଲଡ୍ ପ୍ରେସର, ଏବଂ ମୋ କଲିଗ୍ ଯେଉଁମାନେ ଅଛନ୍ତି ଏଠି, ମୋ ମାଆଙ୍କ ଠାରୁ ଆରମ୍ଭ କରି ଏଠି ମୋ କଲିଗ୍ମାନେ, ସେମାନେ ସମସ୍ତଙ୍କୁ, ଅଧିକାଂଶ ଲୋକଙ୍କୁ ଆଜିକାଲି ହାଇ ବ୍ଲଡ୍ ପ୍ରେସର। ଏବଂ ଯେତେବେଳେ ଏଇ ଖବର ଆସିଲା ଯେ ଟେଲମା 40 ଇଏ ନକଲି, ଅର୍ଥାତ୍ ଆପଣ ମେଡିସିନ୍ ଖାଉଥିବେ ଆପଣଙ୍କ ବିପି କମିବନି, ଆପଣଙ୍କୁ ଡକ୍ଟର ଆହୁରି ହାଇ ଡୋଜ୍ ଦେବେ, ଏବଂ ଏଇ ଘଟଣା ଆସିଲା ପରେ ମୋ ମନରେ ବି ଛନକା ଆସିଲା, ମୋ କଲିଙ୍କ ମନରେ ବି ଛନକା ଆସିଲା ଯେ ଆମେ ଯେଉଁ ବିପି ମେଡିସିନ୍ ଖାଉଛେ ସେଇଟା ଅସଲି ତ ନା ସେଇଟା ବି ନକଲି। ଏ ଗ୍ୟାରେଣ୍ଟି ମନ୍ତ୍ରୀ ନବ ଦାସ ଆପଣ ଦେବେ ତ ଯେ ଆମେ ଯେଉଁ ମେଡିସିନ୍ ଖାଉଛୁ, ଯେଉଁ ଓଡ଼ିଆ ଯେଉଁ ମେଡିସିନ୍ ଖାଉଛନ୍ତି, ଲକ୍ଷ ଲକ୍ଷ ଓଡ଼ିଆ ବିପି ମେଡିସିନ୍ କୁହନ୍ତୁ, ଅନ୍ୟ ଯେକୌଣସି ରୋଗର ମେଡିସିନ୍ କୁହନ୍ତୁ, ସେ ଡାଇବେଟିସ୍ ହଉ, ସେ ଅନ୍ୟ ଯେକୌଣସି ରୋଗ ହଉ, ଇଏ ସବୁ ଅସଲି, ଇଏ ନକଲି ନୁହଁ। ଏ ଗ୍ୟାରେଣ୍ଟି ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ଆପଣ ଦେବେ ତ, ରାଜ୍ୟ ସରକାର ଦେବେ ତ, କାରଣ ଇଏ ସୁରକ୍ଷା ଦାୟିତ୍ୱ ଏବଂ ଅସଲି ନକଲି ମେଡିସିନ୍ ପରଖିବା ଦାୟିତ୍ୱ ଏ ଆପଣଙ୍କ ଡିପାର୍ଟମେଣ୍ଟର। ଆପଣ ଏ ଗ୍ୟାରେଣ୍ଟି ଦେଇପାରିବେ? ଆପଣ ଦେଇପାରିବେନି। ଓଲଟା ଯେଉଁମାନେ ଇଏ ମୃତ୍ୟୁର ସୌଦାଗର, ଯେଉଁମାନେ ନକଲି ମେଡିସିନ୍ କାରବାର କରୁଛନ୍ତି ତାଙ୍କୁ ସୁରକ୍ଷା ଦେବେ? ମୁଁ ଟ୍ରାକ୍ ରେକର୍ଡ ସହିତ କହୁଛି, ଆପଣ ସମସ୍ତଙ୍କର ମନେ ଥିବ, ଯେଉଁମାନେ ଜାଣିବି ନଥିବେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ 2015-2007 ବଲାଙ୍ଗୀର କଣ୍ଟାବାଞ୍ଜିରୁ ନକଲି ଔଷଧ ଧରା ପଡ଼ିଲା ଏବଂ ସେଠି ପ୍ରଡକ୍ସନ୍ ବି ହେଉଥିଲା। ଶଙ୍କରଲାଲ ଅଗ୍ରୱାଲ ଗିରଫ ହେଲେ ଏବଂ ବିଡ଼ମ୍ବନା, ମୁଁ ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେନି, ମୋ ପାଖରେ ପୁରା ଦସ୍ତାବିଜ ଅଛି। 2007 ମାମଲା ହେଲା, ତା ଫାଷ୍ଟ ହିୟରିଂ ହେଲା 2015 ଅନ୍ ରେକର୍ଡ଼, ମୁଁ କହୁଛି 2007-2015 ଫାଷ୍ଟ ହିୟରିଂ, ଆଜି ବି ଗୋଟେ ଡେଟ୍ ଥିଲା। ଆଉ ଗୋଟେ ସେଇ ନକଲି ଔଷଧରେ ଶଙ୍କରଲାଲ ଅଗ୍ରୱାଲ, ଆଜି ଗୋଟେ ଡେଟ୍ ଥିଲା ବଲାଙ୍ଗୀରରେ। ଆପଣ ଭାବନ୍ତୁ ଯେ 15 ହେଇଗଲାଣି କେସ୍ ଚାଲିଛି, ସେମାନେ ଆରାମସେ ତାଙ୍କ ଲାଇଫ୍ ବିତାଉଛନ୍ତି ବେଲ୍ରେ ଥାଇକି। ଶିବ ଜେନାଙ୍କର କ'ଣ ହେଲା ଲାଷ୍ଟ ଇୟର, ସିଏ ନକଲି କୋଭିଡ୍ ମେଡିସିନ୍ ଆଣିକି ବିକୁଥିଲେ, ସେ ବେଲ୍ ପାଇକି ଅଛନ୍ତି। ଏବଂ ଏ ଯେଉଁ ଦୁଇ ଜଣ ଆଜି ଧରା ପଡ଼ିଛନ୍ତି, ଗିରଫ ହୋଇଛନ୍ତି, ଯେଉଁମାନେ ଗୟା ଆଉ ବେଙ୍ଗଲୁରୁ ଆଣିକି ବିକୁଥିଲେ ଟେଲମା 40 ଏବଂ ନକଲି ଔଷଧ, ସେମାନଙ୍କ ସହ ସେୟା ହେବନି ତ? ଇଏ ଘଣ୍ଟ ଘୋଡ଼ା ଅଭିଯାନ କାହିଁକି, କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଇଏ ଲୋକଙ୍କ ଜୀବନ ସହିତ ଖେଳ। ଭାବନ୍ତୁ ଥରେ ଆମେ ଯେଉଁ ମେଡିସିନ୍ ଖାଉଛେ ଆମେ ବି ଜାଣିନେ ଅସଲି ନା ନକଲି, ଆଉ ରାଜ୍ୟ ସରକାର ୟାକୁ କାଜୁଆଲି ନେଇଯାଉଛନ୍ତି ଏବଂ ଇଏ ଟେକେନ୍ ଫର୍ ଗ୍ରାଣ୍ଟେଡ଼, ଇଏ ସାଧାରଣ ଓଡ଼ିଆର ଜୀବନ ଇଏ ଟେକେନ୍ ଫର୍ ଗ୍ରାଣ୍ଟେଡ଼। ମନ୍ତ୍ରୀ ନବ ଦାସ ଆପଣ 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 ଶୁଣିବେନି, ଆପଣ ଶୁଣିବେନି, ଆପଣଙ୍କ ମୁହଁରେ ତୁଣ୍ଡି ମାରିକି ନୋ କମେଣ୍ଟସ୍ କହିକି ପଳେଇବେ, କିନ୍ତୁ ଭାବନ୍ତୁ ଯେଉଁ ଘରେ ଯାହା ପରିବାର ଲୋକେ ଭୋଗୁଥିବେ, ଯାହା ପରିବାର ଲୋକେ ନକଲି ଔଷଧ ଖାଉଥିବେ, ଏବଂ ଯଦି କାହାର ଜୀବନ ଯାଏ ତାର ଉତ୍ତରଦାୟିତ୍ୱ ଆପଣଙ୍କର ଏବଂ ଆପଣ ଉତ୍ତରଦାୟୀ, କିନ୍ତୁ ଆପଣ ଉତ୍ତର ରଖିବେନି କାରଣ ଆପଣଙ୍କର ସେତିକି ସସାହସ ନାହିଁ। ମନ୍ତ୍ରୀ ନବ ଦାସ ଯଦି ନୈତିକତା ଅଛି ତାହେଲେ ଇସ୍ତଫା ଦେବେ, ଆପଣଙ୍କର ନୈତିକତା ନାହିଁ, ଆପଣଙ୍କର ନୀତି ନୈତିକତା ନାହିଁ, ଏ ରାଜ୍ୟବାସୀ ଦେଖିଛନ୍ତି। ପିପି କିଟ୍ରେ ଆପଣଙ୍କ ନାଁ ଆସିଲା, ଆପଣ ସମସ୍ତେ କହିଲେ ଆପଣ ନୈତିକତା ନେବେ, ଆପଣ ନେଲେନି, ଆପଣ ନୈତିକତା ଆପଣଙ୍କର ନାହିଁ, ଏ ରାଜ୍ୟବାସୀ ହୃଦବୋଧ କରୁଛନ୍ତି।